ନମସ୍କାର, ମୁଁ ଡକ୍ଟର ଟିକେଶ୍ୱର ମହାରଣା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଡାଙ୍ଗ, ବରଗଡ଼ର ଓନର୍। 2021 ମସିହାରେ କରୋନା ଯୋଗୁଁ ମୋର ବିଦ୍ୟାଳୟ ମୁଁ ଟେମ୍ପୋରାରୀ ବନ୍ଦ କରିଥିଲି, ଯାହାଫଳରେ ଝାରସୁଗୁଡ଼ାର ବିଆର୍ଏସ୍ ଇଞ୍ଜିନିୟରିଂ ସଲ୍ୟୁସନ୍ର ଫାଉଣ୍ଡର ପ୍ଲସ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଠେଲକଲିର ସମ୍ପାଦକ ବିଶ୍ୱରଞ୍ଜନ ସାହୁ ମୋତେ ଅଫର୍ ଦେଇଥିଲେ ଆସି ତାଙ୍କ ବିଦ୍ୟାଳୟରେ କାର୍ଯ୍ୟ କରିବା ପାଇଁ। ଯେହେତୁ ମୋର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା, ମୁଁ ଦୁନିଆ ଲୋନ୍ କରିଥିଲି ବିଦ୍ୟାଳୟକୁ ଚଲାଇବା ପାଇଁ। ତାଙ୍କର ଭର୍ବାଲି କଥାରେ ଯାଇ ମୁଁ ତାଙ୍କ ବିଦ୍ୟାଳୟରେ ଜଏନ୍ କଲି ଅକ୍ଟୋବର 15, 2021ରେ। ସେ ମୋତେ କହିଥିଲେ 15,000 ଦରମା ଦେବେ। କିନ୍ତୁ ତାଙ୍କର ଯେଉଁ ବିଦ୍ୟାଳୟ ମୁଁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି ଯେ ଗୋଟେ ମେସ୍ରେ ଗୋଟେ ସ୍କୁଲ ଚଲାଉଛନ୍ତି ୱିଥ୍ ସିଓଆର୍ ପାଇକିନା। ତ ସେଇଠୁ ମୁଁ ଜାଣିଲି ଯେ ପଇସାଟା ମୂଲ୍ୟବାନ ଏବଂ କୌଣସି ଶିକ୍ଷାର ମୂଲ୍ୟବାନ ନାହିଁ, ପଇସାଟା ହିଁ ମୂଲ୍ୟବାନ। ମୋର ବିଦ୍ୟାଳୟର ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଛାଡ଼ି ମୁଁ ଏନ୍ଓସି ପାଇବା ପାଇଁ ଅସମ୍ଭବ ହେଲା, କିନ୍ତୁ ସିଏ ପାଇଲେ। ଚଳିବ, ଆମକୁ ତ ପଇସା ଦରକାର ଥିଲା। ମୁଁ ସେଠି ପଇସା ତାଙ୍କୁ ପ୍ରଥମ ମାସରେ ପାଇଲି ନାହିଁ। 15,000 ଟଙ୍କା ବଡ଼ କଷ୍ଟରେ ସେ ଦେଲେ। ଦ୍ୱିତୀୟ ମାସରେ 1000 ଟଙ୍କା, ତୃତୀୟ ମାସରେ 2000 ଟଙ୍କା ଦେଲେ। ତେଣୁ ମୁଁ ଡିସାଇଡ଼୍ କଲି ଯେ ମୁଁ ଅନ୍ୟ କୌଣସି ପନ୍ଥା ଅବଲମ୍ବନ କରି ମୋ ପରିବାର ଚଳେଇବି। ମୁଁ ଭାରତ ପେରେ ଯେ ଫିଲ୍ଡ ସେଲ୍ସ ଏକ୍ଜିକ୍ୟୁଟିଭ୍ ହିସାବରେ କାର୍ଯ୍ୟ କରି ପରିବାରକୁ ଚଳାଇଲି। କିନ୍ତୁ ପରବର୍ତ୍ତୀ ସମୟରେ ପୁନର୍ବାର ସେ ଅବସ୍ଥା ଆସିଲା ଯେ ଏକ୍ଜିକ୍ୟୁଟିଭ୍ ହିସାବରେ କାର୍ଯ୍ୟ କରିବା ଦ୍ୱାରା ବାରମ୍ବାର ମାର୍କେଟିଂ କରିକି ସେଲ୍ସ କରି ହେଲା ନାହିଁ। ଜୁଲାଇ 17ରେ ପୁନର୍ବାର ଏଚ୍ ଆର୍ ଆଡ଼ମିନ୍ ହିସାବରେ ବିଶ୍ୱରଞ୍ଜନ ସାହୁର ଇଞ୍ଜିନିୟରିଂ ସଲ୍ୟୁସନରେ ଯୋଗଦାନ କରି ନିଜର କାର୍ଯ୍ୟ ଆରମ୍ଭ କରିଲି। ଟର୍ମ ଆଣ୍ଡ କଣ୍ଡିସନ୍ ରହିଲା 17,000 ଦରମା ଦେବେ ୱିଥ୍ ରିଟେନ୍। କିନ୍ତୁ ସେ ବିଶ୍ୱରଞ୍ଜନ ସାହୁ 2 ବର୍ଷ ତଳେ ତାକୁ ତାଙ୍କ ବିଦ୍ୟାଳୟ ସପୋର୍ଟ ନ କରି, ନ କହି ଆସି ଫେର ପୁନର୍ବାର ରାଉରକେଲା ପଳେଇ ଆସିଥିବାରୁ ସେ ତା'ର ବଦଲା ନେଲା ଏବଂ 3 ମାସ ପର୍ଯ୍ୟନ୍ତ ଦରମା ଦେଲା। ନେକ୍ସଟ 3 ମାସ ମୋତେ ଭିନ୍ନ ଭିନ୍ନ କାର୍ଯ୍ୟ କରାଇ ପଇସା ଦେଲା ନାହିଁ, ଯାହାଫଳରେ ମୁଁ ପୁନର୍ବାର ରାଉରକେଲା ସ୍ଥିତ ରାଜୀବ ମୋହନ ନାୟକର ବନ୍ଦ ପଡ଼ିଥିବା ରାସନ ଦୋକାନଟାକୁ ମୁଁ ରିସର୍ଚ୍ଚ ସେଣ୍ଟର ହିସାବରେ ଆରମ୍ଭ କରି କାର୍ଯ୍ୟ କରିବି ବୋଲି କହିଥିଲି, ଯାହାକି ମୋର ମିସେସ୍ ନମିତା ମହାରଣା ସ୍ଥାନୀୟ ଲୋକଙ୍କଠୁ ହ୍ୟାଣ୍ଡ ଲୋନ୍ ଆଣି, 25,000 ଆଣି ମୋତେ ପଇସା ଦେଇଥିଲେ। ମୁଁ ସେଇଟାକୁ ଖର୍ଚ୍ଚ କରି କଲର୍ କରାଇଥିଲି ଏବଂ ମୁଁ ରାଜୀବ ମୋହନ ନାୟକର ଦୋକାନଟାକୁ ମୁଁ ଡିସେମ୍ବର 24ରେ ନେଇଥିଲି। କିନ୍ତୁ ଯେତେବେଳେ କଲର୍ କରି ଚକାଚକ କରି ସାରିଲା ପରେ ଏଇ ଫେବୃଆରୀ 1ରେ ଯେତେବେଳେ ମୁଁ ତାକୁ କହିଲି ମୋ ଦୋକାନଟା ଦେ ଚାବି, ମୋତେ ଏଗ୍ରିମେଣ୍ଟ କରିବା, ସିଏ ମୋତେ ଦେଲା ନାହିଁ। ସମସ୍ତଙ୍କୁ ଧମକ ଦେଲା। ତା ଭାଇ ଯେଉଁ ଠେକୁ କହି କୁଜି ନେତା ହିସାବରେ କାର୍ଯ୍ୟ କରେ, ସିଏ ଆସି ମୋତେ ଧମକ ଦେଲା ସର୍ବସାଧାରଣରେ ଯେ ତୋତେ ମୁଁ ରାଉରକେଲା ରଖେଇଦେବି ନାହିଁ। ଏବଂ ଯାହାଫଳରେ ମୁଁ ଯାଇକି ଥାନାରେ କେସ୍ ଦେଲି। କିନ୍ତୁ ଥାନାବାଲା ତ ମୋର କୌଣସି ଲିଖିତ ଆକାରରେ ବି ରିସିଭ୍ କଲେ ନାହିଁ। ଲିଖିତର କାଗଜଟା କାଗଜ ଭଳିଆ ରହିଲା, ଏଫଆଇଆର୍ ରେଜିଷ୍ଟର କଲେ ନାହିଁ। ଯାହାଫଳରେ କାଲି ଆଇଆଇସି ଜୟପୁରିଆ ଆସି ରାତି 11ଟାରେ ଆମ ଘର ସମ୍ମୁଖରେ ମୋ ମିସେସ୍କୁ ମୋତେ ଅପଦସ୍ଥ କରି ସମସ୍ତଙ୍କ ପାଦ ଛୁଏଁ ଯାଇଛନ୍ତି ଏବଂ ମୋତେ ପିସିଆର୍ ଭ୍ୟାନ୍ରେ ଆଣି ଏଇଠି ଘରେ ଛାଡ଼ିଛନ୍ତି। କହିଛନ୍ତି, ବହୁତ ଗର୍ବୀ, ବହୁତ ଅଭିମାନୀ, ତୁମେ ସବୁ ଜାଣିଛ। ମୁଁ ମୋର ସମ୍ମାନକୁ ପାଇବା ପାଇଁ ମୁଁ ଯେତେବେଳେ ଲୋକଙ୍କ ସାଙ୍ଗେ ମୋର କହୁଛି ତ ମୋତେ ଗର୍ବୀ, ଅହଙ୍କାରୀ, ଅଭିମାନୀ କହିକି ମୋତେ ଅପଦସ୍ଥ କରିଛନ୍ତି ଆଉ ମୁଁ ସେମାନଙ୍କୁ ମୁଣ୍ଡିଆ ମାରିବାକୁ ବାଧ୍ୟ ହୋଇଛି। ଧନ୍ୟବାଦ।